ହାଇ ଗାଇସ୍, ସୋ ରିସେଣ୍ଟ ମୋ ସହ ଗୋଟେ ଇନସିଡେଣ୍ଟ ହେଇଛି, ଯେଉଁ ଇନସିଡେଣ୍ଟକୁ ମୁଁ ଆକ୍ଚୁଆଲି ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ଆପଣମାନେ କହିବେ କେଉଁଟା ଠିକ୍? ଆମକୁ ଯଦି କିଏ କମେଣ୍ଟ କରୁଛି କି ତୁମେ ଏମିତି ବୁଢ଼ୀ ଭଳିଆ ଦେଖାହେଉଛ, ତୁମ ଚୁଟି ଏମିତି ପାଚିଗଲାଣି, ତୁମେ ଏମିତି ଅସୁନ୍ଦର ଦେଖାହେଉଛ, ସେଥିରେ ଆମକୁ କିଛି ଫରକ ପଡ଼ିବା ଦରକାର କି? ଦରକାର କି? ଯଦି ଆମେ କ'ଣ ଆମେ ଜାଣିଛେ, ସିଏ ଆମ ନିଜ ସାଙ୍ଗ କହୁ, କିଏ ବି କହୁ, ଯଦି ସିଏ ଏମିତି ପଏଣ୍ଟ ୟୁଜ୍ କରୁଛି କି ତୁ ବୁଢ଼ୀ ଭଳିଆ ଦେଖାହେଉଛୁ, ଠିକ୍ ଅଛି, ସାଇଲେଣ୍ଟ ରହିଯା ଭାଇ। ତା ଆଗରେ ତୁ ଯାହା ବି ଦେଖାହଉ, ବଟ୍ ନିଜ ଆଗରେ ତ ଆମେ ଯାହା ଦେଖାଉଛୁ ଆମେ ଜାଣିଛୁ ନା। କାହା କିଏ ବୁଢ଼ୀ କହିଲା, କିଏ ଟୋକି କହିଲା, ଏଇ ଜିନିଷକୁ ଦେଖିକି ଯଦି ଆମେ ଲାଇଫ୍ରେ ରିଆକ୍ଟ କରିବା, ତାହେଲେ ଆମେ ଆଗକୁ ବଢ଼ିପାରିବାନି। ସୋ ଏଇ ଭିଡ଼ିଓ ସେଇମାନଙ୍କ ପାଇଁ, ତାଙ୍କୁ ମୋଟିଭେଟ୍ କରିବା ପାଇଁ, ଯେଉଁମାନେ ନିଜକୁ ମାନେ ଅନ୍ଦରରୁ ବହୁତ ଏତେ ଭଲ ପାଆନ୍ତି ଯେ ଭାଇ, ତାଙ୍କୁ ଯଦି ଟିକେ ବୁଢ଼ୀ ଭଳିଆ କହିଦେବୁ, ବୁଢ଼ୀ ଭଳିଆ ଦେଖାଯାଉଛି, ସେ ରିଆକ୍ଟ ହିଁ କରିବେ। ମୋ ଜୀବନରେ ମୁଁ କେବେ ରିଆକ୍ଟ କରେନି ଭାଇ। ମୋ ସାମ୍ନାରେ ଆସି କହିବ ବୁଢ଼ୀ ଭଳିଆ ଦେଖାଯାଉଛି, ଭାଇ, ମୁଁ ଆକ୍ସେପ୍ଟ କରିବି। Thank you, ମୁଁ thank you ହିଁ କୁହେ। ମୋତେ ଯାହା ବି କହିବ, ମୁଁ thank you ହିଁ କୁହେ। ଆଉ ଏବେ ତୁମେ ବି କିଛି ଜଣ ଅଛନ୍ତି, ରିଆକ୍ଟ କରିବେ, ଭାଇ, ଇଏ ଏମିତିଆ କ'ଣ ଭିଡ଼ିଓ ପୋଷ୍ଟ କଲା? ଲାଇଫ୍ରେ କ୍ୟାରିୟର ପ୍ରତି ଧ୍ୟାନ ଦିଅ। ସୁନ୍ଦର ଅସୁନ୍ଦର, କିଏ ମୋତେ ବୁଢ଼ୀ କହିଲା, କିଛି what ever, କିଛି ବି। ଏ ଭିଡ଼ିଓରେ ଛାଡ଼ିବାର କାରଣ ମାନେ ୱାନ୍ ଟାଇପ୍ ଅଫ୍ ମୋଟିଭେସନ୍ ଏଇଟା ଗୋଟେ। ଭାଇ, ଯିଏ ଯାହା କହୁଛି ଭାଡ଼ମେ ଯାଉ, ଯିଏ ଯାହା କହୁଛି, ଲାଇଫ୍କୁ ଜିଅ ନିଜ ହିସାବ। ଜବ୍ କର, ଇନକମ୍ କର, ଖାଅ ପିଅ, ମସ୍ତ ରୁହ, କିନ୍ତୁ କାହା କଥାକୁ ଏମିତି କେୟାର କରନି।